गाइज এই ভিডিওর ফনি কমেন্ট ले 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 बोलो कुसा तोले मोली बोलो ले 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 बोलो लुटिया जनो के मारू से थारो लुटिया जनो के मारू से थारो। तो चलिए शुरू करते हैं। ମୁଁ ତୁମ ନାଚରେ ପୁରା ମୁଗ୍ଧ ହୋଇଗଲି। ଯଦି ସ୍କାନର ପଠେଇବେ ମୁଁ କିଛି ଟଙ୍କା ପ୍ରଦାନ କରିବି। ଗଞ୍ଜେଇ ଟାଣିଛ ବୋଧେ ଆଉ ଏ ନାରୀ ମାନେ କଣ ହଉଛନ୍ତି ଗୋ? ये नारी जाति कोन हा हा होचंती ଏମିତି ଡ୍ୟାନ୍ସ କୋଉଠୁ ଶିଖିଲ? ଯାତ୍ରାରୁ ଆଉ ଏଇ ନାଚରେ ମୁଗ୍ଧ ହୋଇ ସନିଆ ଲମଣିଆ 11 ଟଙ୍କା ପ୍ରଦାନ କରିଛି। ଏଇ ଭିଡିଓର ଫନି କମେଣ୍ଟ Nachipo, nachipo, besi nachipo. Nachipo, besi nachipo. Besi chipa chupi kole lebu lage pita re, lebu lage pita. Besi log hei kole nai more musa maha nai more go musa. तो चलिए शुरू करते हैं। ଭାଉଜ ତମର ଆଉ କଣ ଲେମ୍ବୁ ହେଇକି ଅଛି? ସେଟା ତ ବେଲ ହେଇଗଲାଣି। ଶଳା ଚାଲୁଥିବା ବୁଲୁଥିବା ମାଇ ଖାସିଟା ବେ। ମୋର ଗୋଟେ ଏଇ ଭଳିଆ ଭାଉଜ ଥିଲେ ମୁଁ ଆମ ଘରେ ସବୁଦିନ ଚିପିଥାନ୍ତି ଲେମ୍ବୁ। ଖରା ପ୍ରବଳ ଦେହ ଦୁର୍ବଳ ତମକୁ ଦେଖି ଶସ ପ୍ରବଳ। राजा जी ଭାଉଜ ତମର 2ଟା ଭଣ୍ଡା ମୋର ଗୋଟିଏ ଖଣ୍ଡା। Guys, ଏଇ ଭିଡିଓର ଫନି କମେଣ୍ଟ ତା ବାପା କହୁଥିଲା ଯେ ଯୌତୁକ ଦେଇପାରିବୁ ମୋ ଝିଅକୁ ବାହା ହବ। ହେ ବଏସ୍ କିଏ ଅଛନ୍ତି ଯେ ମୋ ବାପାଙ୍କୁ ଯୌତୁକ ଦେଇ ମତେ ନେଇଯିବ? तो चलिए शुरू करते हैं। ପଡା ମୁହିଁ ମାଗଣା ଦେଲେ କେହି ନେବେ ନାହିଁ ଆଉ ତୁ ଏଠି ଯୌତୁକ ଖୋଜୁଛୁ? ତମ ବାପାକୁ ଯୌତୁକ ଦେଇ ତମକୁ ନୁହଁ ତମ ମାକୁ ନେଇଯିବି। ତୋ ସାଇଡ ରେ ଯିଏ ଅଛି ତା ରେଟ୍ କେତେ? मैं नहीं बताऊंगा। ମାକଡ ବସିଛି ଡାଳରେ ତମ ଯୌତୁକ ଆମ ବାଳରେ। ତାକୁ ଯୌତୁକ ନୁହଁ ମୋ 10 ହାତର ଖଣ୍ଡାଟା ଦେବି। Guys, ଏଇ ଭିଡିଓର ଫନି କମେଣ୍ଟ ସବୁ ପୁଅ ମାନେ କୁହନ୍ତି ଝିଅ ମାନଙ୍କୁ ତତେ ମୁଁ ରଖିବି ରାଣୀ କରିକି, ହେଲେ ମୁଁ କହୁଛି ତୋ ପାଇଁ ମୁଁ ମୋ ଜୀବନ ବାଜିରେ ଲଗେଇଦେବି। ବାସ୍ ତୁ ଖାଲି ରହ ମୋର ହେଇକି। इश्क है मोला मोला। तो चलिए शुरू करते हैं। ଝିଅଲୋ ତୋର ବହୁତ ବଡ ବଡ ସ୍ୱପ୍ନ। ओ एग्जैक्टली ଜୀବନରେ ଏତେ ଆଗକୁ ଯା ଯେମିତି ନିଶା ମହାରଣା ଯାଉଛି। ଆଲୋ ମା ବୋଉ ଛତୁଆ ଗଳେଇକି ରଖିଛି ଖାଇବୁ ଯା। ଆଙ୍ଗୁଳିଟା ବେଶୀ ବନ୍ଦ କରିଦେଲୁ ଆଉ ଟିକେ ଫାଙ୍କା କର। ଯାହା କହୁଛ କୁହ କିନ୍ତୁ ଝିଅର ଦିଲଟା ବହୁତ ବଡ। Guys, ଏଇ ଭିଡିଓର ଫନି କମେଣ୍ଟ ଦିଲ ନେଇଗଲା ରେ ଦିଲ ନେଇଗଲା ରେ ନେଇଗଲା ରେ ଏଇ ମାତାଲି ଟୁକାଟା ନେଇଗଲା ରେ। तो चलिए शुरू करते हैं। ତମ ଗୀତ ସହ ନାଚରେ ମୁଗ୍ଧ ହେଇ ମୁଁ ଏକାବେଳେ 51 ଟଙ୍କା ପୁରସ୍କାର କରୁଛି। ओ एग्जैक्टली ଦିଦି ତମ ଗୀତ ଶୁଣିକି ମୋ ଭାଇ ସିଙ୍ଗର ହେବାର ଡ୍ରିମ୍ ଛାଡିଦେଲା। ଲାଗୁଛି ହ୍ୟୁମାନ ସାଗରକୁ ଆଉ ଷ୍ଟୁଡିଓରେ ଜାଗା ମିଳିବ ନାହିଁ। ऐसा मत करो मेरी जान। ବାସ୍ କର ପାଗଳି କନ୍ଦେଇବୁ ନା କଣ? नहीं ଗୀତ ଶୁଣିଲା ପରେ ମତେ 2 ଦିନ ଜ୍ୱର ହେଇଗଲା। ये क्या बक रहे हो Guys, ଏଇ ଭିଡିଓର ଫନି କମେଣ୍ଟ ହାଏ ଗାଇସ୍ ମୋ ନା ଗାୟତ୍ରୀ ଆମ ଭୁବନେଶ୍ୱରରେ ବିଲଙ୍ଗର। ତ ଭାଇ କହିବାର ରିଜନ ହଉଛି କି ଦିନରେ ବର୍ଷା ରାତିରେ ଖରା। ଓ ରାତିରେ ଖରା ନୁହଁ ମୋ ରାତିରେ ରାତି ହଉଛି। तो चलिए शुरू करते हैं। ଦିନରେ ବର୍ଷା ରାତିରେ ଖରା କଦଳୀ ନେଇକି ତ ପାଟିରେ ପୁରା। ସବୁ ସେଇ ଗଞ୍ଜେଇ କମାଲ। ओ एग्जैक्टली ଦିନରେ ଖରା ରାତିରେ ତାରା ତମେ ମାଲ ପିଇକି କାଇଁ ହଉଛ ଧୈର୍ଯ୍ୟ ହରା। 1875 ମାରିଛ ବୋଧେ ଆଉ। तू समझा? हाँ नहीं तू समझा नहीं। ଦିନରେ ବର୍ଷା ରାତିରେ ଖରା ତୁମେ ଭୁବନେଶ୍ୱର ମାଳି ସାହି ଝିଅ ପରା। नहीं ଏଇ ଭିଡିଓର ଫନି କମେଣ୍ଟ ସାଙ୍ଗମାନେ ଦେଖନ୍ତୁ ଆଜି ମୁଁ କଣା ବରା ଖାଉଛି ଆଉ ହଁ ଆଙ୍ଗୁଠି ପୁରେଇକି ଖାଉଛି। ଆପଣ ମାନେ ତ କଣା ବରାରେ ଆଙ୍ଗୁଠି ପୁରେଇକି ଖାଇ ନଥିବେ, ମୁଁ ଖାଉଛି ଦେଖନ୍ତୁ। तो चलिए शुरू करते हैं। କଣା ଖାଇଲା କଣା ବରା। ପୁଅରେ ସବୁଆଡେ ଆଙ୍ଗୁଠି ପୁରେଇବା ମନା। कौन है ये लोग? कहाँ से आते हैं? ବେଡା ବାପା ନାଇଁ ବୋଲୁ। ଭାଇ ଆମେ ସିଲ୍ ଜିନିଷ ପସନ୍ଦ କରୁ। ଖାଇଲୁ ତୁ କଣା ବରା ବୁଦା ମୂଳେ ଯାଇ ଗାଣ୍ଠି ବରା। ଏଇ ଭିଡିଓର ଫନି କମେଣ୍ଟ ପ୍ରେମ ଯଦି ମୋଟା ମୁଣ୍ଡେଇ ହୁଏ ମୁଁ ପ୍ରତିବର୍ଷ ଦୁର୍ଗା ପୂଜାରେ ଡିଜେ ସାଜନ ହେଇକିରି
ତମ ମନକୁ ଛୁଇଁଯିବି। तो चलिए शुरू करते हैं। ଆଉ ମୁଁ ପୋଲିସ ହେଇକି ଡିଜେ ସାର୍ଜନ କୁ ବନ୍ଦ କରିଦେବି। ମତେ ଡିଜେ ଅପରେଟର ରଖିବ, ମୁଁ ପୁରା ଗାବୁ ଗାବୁ ବଜେଇବି। ଆଉ ମୁଁ କଲେକ୍ଟର ହେଇକି ସେ ପ୍ରୋଗ୍ରାମ କୁ ବନ୍ଦ କରିଦେବି। ओ एग्जैक्टली ଆଉ ମୁଁ ଡିଜି ହୋଇ ଆପେ ଆପେ ଖରାପ ହେଇଯିବି, ଆଉ ଥିବ ଯେ ବାଜିବ। ऐसा मत करो मेरी जान। ମୁଁ ବର୍ଷା ହେଇକି ଡିଜେ ସାର୍ଜନ କୁ ଭିଜେଇ ଦେବି।